ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି ଚର୍ଚ୍ଚ। ନାଚ ଗୀତ ସହ ପ୍ରଭୁଙ୍କ ଆରାଧନାରେ ପ୍ରକମ୍ପିତ ହୋଇ ଉଠୁଛି ଚର୍ଚ୍ଚ ପରିସର। କିଏ କ୍ୟାଣ୍ଡେଲ ଜାଳି ପ୍ରାର୍ଥନା କରୁଛି ତ କିଏ ବାକ୍ୟ ମାଧ୍ୟମରେ ପ୍ରଭୁଙ୍କ ଆରାଧନା କରୁଛି। ଦେଖିଲେ ମନ ପୁରି ଉଠୁଛି। ଛୋଟ ଛୋଟ ପିଲାଙ୍କ ନାଚ ଗୀତ ସହ ସାନ୍ତାକ୍ଲସ୍ ବେଶ ଆକର୍ଷଣୀୟ ଲାଗୁଛି। ଗତ ରାତିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ପରେ ବଡ଼ ଧୁମ୍ଧାମ୍ରେ ପାଳନ କରାଯାଉଛି ବଡ଼ଦିନ। ବିଧି ମୁତାବକ ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରଭୁଙ୍କ ଆରାଧନା କରିଛନ୍ତି। ଚର୍ଚ୍ଚରେ ସମୂହ ପ୍ରାର୍ଥନା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ପରିବେଷଣ ଏବଂ ଭକ୍ତିପୂର୍ଣ୍ଣ ସଙ୍ଗୀତ ପରିବେଷଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆମେ ଆଜି ଫୁଲବାଣୀ କ୍ୟାଥୋଲିକ୍ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କର ଜନ୍ମଦିବସକୁ ଅତି ଆନନ୍ଦର ସହିତ ପାଳନ କରୁଛୁ। ଆଜି ଏହି ସମୟରେ ଦିବ୍ୟଯଜ୍ଞ ଥିଲା। ଦିବ୍ୟଯଜ୍ଞରେ ଆମେ ପ୍ରଭୁ ଯୀଶୁଙ୍କୁ ତାଙ୍କର ଦିବ୍ୟ ଶରୀର ରୁଧିର ଗ୍ରହଣ କଲୁ। ଆଉ ବିଶେଷ କରି ଆମର ଯେଉଁ ଦିବ୍ୟଯଜ୍ଞ ହୁଏ ସେହି ଦିବ୍ୟଯଜ୍ଞରେ ଆମେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛୁ ପୃଥିବୀରେ ଶାନ୍ତି ପାଇଁ। ଆଜି ଆମେ ବହୁତ ଖୁସି ଅଛୁ, ଯେପରି ଆଜି ଯୀଶୁ ଜନ୍ମ ନେଲେ ଯେପର ଗୁହାଳ ଘର, ଯାହାକି ଆମେ ବି ଜନ୍ମ ହେବା ପାଇଁ ସେଠି ଭାବିବୁନି ବି, ସେ ଗଲେ କି ଆମେ ଯେମିତି ଭଲ ଲାଗିବନି, ସେପରି ଆମ ଯୀଶୁ କେମିତି ଜନ୍ମ ହେଲେ ସେଇଟା ଆମର ଖୁସି ଲାଗୁଛି, ବହୁତ ଖୁସି। ଏବେ ତ ଆପଣ ଦେଖୁଥିଲେ ଗୀତ ବାଜିଥିଲା, ନାଚ କରୁଥିଲୁ ସମସ୍ତେ ସମୁ, ତା'ପରେ ଆମେମାନେ ଯୀଶୁକୁ ଭେଟିଲୁ, ସବୁ ପିଠାପଣା ସବୁ କରିସାରିଛୁ, ଖାଲି ଏବେ ସବୁ ରିଲେଟିଭ୍ସମାନଙ୍କୁ ସମସ୍ତଙ୍କୁ କୁଣିଆମାନଙ୍କୁ ସବୁ ଦେବାର ଅଛି। ପ୍ରାୟ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ନିଡ଼ାମ୍ବର ଭାବରେ ପାଳନ କରାଯାଉଥିଲା ବଡ଼ଦିନ। ବର୍ତ୍ତମାନ କରୋନା କଟକଣା ହଟିଥିବାରୁ ବେଶ୍ ଉତ୍ସାହୀ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ଚର୍ଚ୍ଚରେ ମହା ଆଡ଼ମ୍ବର ସହକାରେ ବଡ଼ଦିନ ପାଳନ କରୁଥିବା ବେଳେ ଘରେ ଘରେ ପିଠାପଣା ସହ ସୁସ୍ୱାଦୁ ବ୍ୟଞ୍ଜନର ଆସର ଚାଲିଛି। ରିପୋର୍ଟ, ଓଡ଼ିଶା ରିପୋର୍ଟର।